କରୁ ଦେଖନ୍ତୁ ଡାକ୍ତର ବାବୁ ମୋର ଆସିବା ଟିକେ ଡେରି ହେଇଗଲା। ଆପଣ ତ ମୋ କଥା ସବୁ ଜାଣିଛନ୍ତି ଡାକ୍ତର ବାବୁ, ଆମ ଅସୁବିଧା ଅସୁବିଧା କଥା ଜାଣିଛନ୍ତି। ପଇସା ପତ୍ର ଯୋଗାଡ଼ କରି ଔଷଧ କିଣିକି ଆଣିବା ଟିକେ ଡେରି ହେଇଗଲା। ଡାକ୍ତର ବାବୁ ଆପଣ କ'ଣ ମୋ ଉପରେ ରାଖିଛନ୍ତି? ଦେଖନ୍ତୁ ଡାକ୍ତର ବାବୁ ଥାନା ବାବୁ ଆପଣ ଟିକେ ଶୀଘ୍ର ଆସନ୍ତୁ, ସେ ଚଉଦ ନମ୍ବର ବେଡ଼ର ପେସେଣ୍ଟଟା ବୋଧେ। କିଛି ନ କହି ମୋତେ ଚାଲିବେ? ଓହୋ ଡାକ୍ତର ବାବୁ ମୋ ଉପରେ ବୋଧେ ରାଗିଛନ୍ତି, ମୋର ଔଷଧ ଆଣିବାଟା ଡେରି ହେଲା ନା, ସେ ଉପରେ ବୋଧେ ରାଗିଛନ୍ତି। ଡାକ୍ତର ବାବୁ ରାଗିଲେ କ'ଣ ହେଲା, ମୋର ତାଙ୍କ ଉପରେ ଜମା ମନ ଦୁଃଖ ନାହିଁ। ଡାକ୍ତର ବାବୁ ତ ମୋ ପୁଅ ପାଇଁ ହେଉଛନ୍ତି ଦ୍ୱିତୀୟ ଭଗବାନ। ଆମ ଭଳି ଗରିବ ମଣିଷ ଏଡ଼େ ବଡ଼ ଡାକ୍ତରଖାନାରେ ପୁଅକୁ ଆଣି ଭଲ କରିବା, ଡାକ୍ତର ବାବୁ ଔଷଧ ଦେଉଛନ୍ତି, ପଥୀ ଦେଉଛନ୍ତି, ଫଳମୂଳ ଖାଇବାକୁ ଦେଉଛନ୍ତି। ଡାକ୍ତର ବାବୁ ଦ୍ୱିତୀୟ ଭଗବାନ ମୋ ପୁଅ ପାଇଁ। ଡାକ୍ତର ବାବୁ ଡାକ୍ତର ବାବୁ ମୋ ପୁଅ କେମିତି ଅଛି? ଡାକ୍ତର ବାବୁ ଡାକ୍ତର ବାବୁ ଆପଣ ମୁଁ ସତରେ ମୋ ଉପରେ ରାଗିଛନ୍ତି, ଆପଣ ତ ମୋ ପରିସ୍ଥିତି କଥା ସବୁ ଜାଣିଛନ୍ତି, ଜାଣିଲା ପରେ ଯଦି ରାଗିବ ମୁଁ କ'ଣ କରିବି କହିବି? ଡାକ୍ତର ବାବୁ ଡାକ୍ତର ବାବୁ ଦେଖ, ଜଣାତରେ ହେଉ କି ଅଜଣାତରେ ହେଉ, ଯଦି ମୋର କିନ୍ତୁ ଦୋଷ ତ୍ରୁଟି ରହିଯାଇଛି ମୁଁ ଆପଣଙ୍କର ହାତ ଦେଉଛି, କ୍ଷମା ମାଗୁଛି। ମୁଁ ଆପଣଙ୍କୁ ଏଇଠି କ୍ଷମା ମାଗୁଛି। ଡାକ୍ତର ବାବୁ ମୋ ପୁଅ କେମିତି ଅଛି? ଡାକ୍ତର ମୋ ପୁଅ କେମିତି ଅଛି? ଡାକ୍ତର କିଛି କହୁନାହାନ୍ତି କାହିଁକି? ଡାକ୍ତର ବାବୁ ମୋତେ ଆପଣ କ୍ଷମା କରନ୍ତୁ ନବଗଣ ବାବୁ, ଏ ଡାକ୍ତରୀ ଜୀବନ ଭିତରେ ମୁଁ ଆଜି ହାରିଯାଇଛି। ଦୀର୍ଘ ଦିନ ଧରି ଚେଷ୍ଟା କଲା ପରେ ବି ମୁଁ ଆପଣଙ୍କ ପୁଅକୁ ବଞ୍ଚି ପାରିଲିନି। ଆପଣ ଭୁଲ କହୁଛନ୍ତି, ମୋ ପୁଅ ବିଜୁନାଥରେ ମରିପାରେ ନା, କେବେ ମୋ ପୁଅ ମରିପାରେ ନା। ଦେଖନ୍ତୁ ନବଗଣ ବାବୁ, ମୁଁ ଆପଣଙ୍କ ମନ କଥା ବୁଝିପାରୁଛି, ତଥାପି ଜଣେ ଡକ୍ଟର ହିସାବରେ ମୁଁ ଯଥାସମ୍ଭବ ଚେଷ୍ଟା କରୁଛି। ହେଲେ ଜନ୍ମ ମୃତ୍ୟୁ ସବୁ ସେ ଭଗବାନଙ୍କ ହାତର କଥା, ଡକ୍ଟର ହେଲେ ବି ମୁଁ ତ ଛାଡ଼ ମଣିଷ କିଏ, ମୁଁ ଆଉ କ'ଣ କରିପାରିଥାନ୍ତି? ଭଗବାନ।